ସବୁଠାରୁ ବଡ଼ କାମ ହେଉଛି ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା। ଆଗରୁ ଏ କାମ ଚାଲୁ ରହିଛି, କିନ୍ତୁ ଆଜି ଦିନରେ ମଧ୍ୟ ଅନେକ ଭୂମିହୀନ ଲୋକ ଅଛନ୍ତି। ଆଉ ଏବେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକର ଜମି 4 ଡିସିମିଲରୁ କମ୍ ଅଛି ତାକୁ ଭୂମିହୀନ ଲୋକ ହିସାବରେ ତାକୁ ଗଣତି କରାଯିବ ଏବଂ ତା ପାଇଁ ମଧ୍ୟ ଜମି ତାକୁ ଯୋଗାଇ ଦିଆଯିବ। ଇଏ ଗୋଟିଏ ବହୁତ ପଦକ୍ଷେପ ଆମ ସରକାର ନେଇଛନ୍ତି। ଅନେକ କେସ୍ ଗୁଡ଼ିକ ଆଜିର ଦିନରେ ତହସିଲ ଅଫିସରେ ଏବଂ କୋର୍ଟରେ ପଡ଼ି ରହୁଛି। ଯେଉଁ ଜମି ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି। ତା ସହିତ ଜନଜାତି ଏବଂ ଜାତି ଲୋକମାନଙ୍କର ଜମି କିଣା ବିକାକୁ ନେଇକରି ଅନେକ ସମୟରେ ଜନଜାତି ଲୋକମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେମାନେ ଜାଣିପାରନ୍ତି ନାହିଁ ସେ ଜମିକୁ ହଡପ କରି ନିଆଯିବାର ଲକ୍ଷଣ ବହୁତ ସମୟରେ ଦେଖାଯାଉଛି, ପରେ ଜଣାପଡ଼େ। ଏଣିକି ତା ଉପରେ ତହସିଲଦାରମାନଙ୍କୁ ଏ ବାବଦରେ ଆଜି ମୁଁ ଜଣାଇଦେଲି ଯେ ଆପଣମାନେ ସେ କ୍ଷେତ୍ରରେ କେହି ଯେଉଁ ଲୋକମାନେ ଆଦିବାସୀ ଜମିକୁ ନେବା ପାଇଁ ଚାହୁଁଛନ୍ତି କେବେ ସେ ଭିତରେ ଆପଣ କୌଣସି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଆଉ ଯଦି ଧରା ପଡ଼ିବେ ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେତେବେଳେ ଏ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ତଳସ୍ତରର ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରୁହେ। ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନ ନଭେମ୍ବର ମାସ ପର୍ଯ୍ୟନ୍ତ, ଯେହେତୁ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ହୁଏ, ବନ୍ୟା, ବାତ୍ୟା ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାକୁ ମୁକାବିଲା କରିବା ପାଇଁ ଏବଂ ଏ ମୁକାବିଲାରେ ସଫଳ ରୂପାୟନ ଅତୀତରୁ ଆଜି ପର୍ଯ୍ୟନ୍ତ ହୋଇ ଆସୁଛି। ଗତ ବର୍ଷ ଯେମିତି ଦାନା ଆସିଲା ଏବଂ ଆମ ସରକାର ନୂଆ କରି ଦାୟିତ୍ୱ ନେଲା ପରେ ମଧ୍ୟ ଯେଭଳି ଭାବରେ ତାହା ଉପରେ ଆମେ ଯୋଜନା କରି ସବୁ ବିଭାଗର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ କନଭର୍ଜ କରିକିରି ତାକୁ ସମନ୍ୱୟ ରକ୍ଷା କରିକିରି କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏହାକୁ ବହୁତ ଧ୍ୟାନ ଦିଆଯାଇଥିଲା। ଆଉ ଆମ ସରକାର ମଧ୍ୟ ସଫଳ ହୋଇଥିଲେ। ଆମ ରାଜସ୍ୱ ମନ୍ତ୍ରୀ ଏଠି ଅଛନ୍ତି, ସେ ତ ନିଜେ ଏ କାମକୁ ରାତି ତମାମ ଦିନ ତମାମ ଦେଖୁଥିଲେ। ମୁଁ ବି ଅନେକ ସମୟରେ ରାତିରେ ବି ଆସିକି ଦେଖୁଥିଲି ଯେ କି ପ୍ରକାରର ମ୍ୟାନେଜମେଣ୍ଟ ଚାଲିଛି, କେଉଁ ପରିସ୍ଥିତିରେ ଦାନା କେତେବେଳେ ଲ୍ୟାଣ୍ଡଫଲ୍ କରିବ, କ'ଣ ହେବ। ଆଉ ବାସ୍ତବିକ ଆମେ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଏହାକୁ ଦେଖିବା କାରଣରୁ ବହୁତ ବଡ଼ ସଫଳତା ଆମକୁ ମିଳିଲା। ଜିରୋ କାଜୁଆଲିଟିରେ ଆମେ ତାର ସମାଧାନ କଲୁ ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ 45 ଘଣ୍ଟା ଭିତରେ ବିଜୁଳି ପହଞ୍ଚିବା, ଗଛ କଟା ହେଇକରି ରାସ୍ତାକୁ ନର୍ମାଲକୁ ଆଣିବା, ଏ ପ୍ରକାରର ଅଦ୍ଭୁତ କାମ ଏ ରାଜସ୍ୱ ବିଭାଗ ଦ୍ୱାରା ଯାହା ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ନଷ୍ଟ କରାହେଉଥିଲା ବା ଏ ଯେଉଁ ଘଟଣା ଘଟୁଛି ତା ଉପରେ ପ୍ରତିକାର କରିବାର ସରକାରଙ୍କ ପାଖରେ ଯେଉଁ ଶକ୍ତି ଅଛି ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରିକି ତାହାର ସମାଧାନର ସୂତ୍ର ବାହାର କରିକି ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ଲୋକଙ୍କର ସମସ୍ୟାର ସମାଧାନ ଆମେ କରିଥିଲୁ। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି କହିବି ଯେ ଜିଲ୍ଲାପାଳ ଏସ୍ପିଙ୍କର କନଫରେନ୍ସ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଡିଓ ଏବଂ ସିଡିଓମାନଙ୍କର କନଫରେନ୍ସ ଏବଂ ଆଜି ରାଜସ୍ୱ ଅଧିକାରୀମାନଙ୍କର ସେଥିରେ ସବ୍ କଲେକ୍ଟର, ଏଡିଏମ୍ ଏବଂ ଭର୍ଚୁଆଲରେ ମଧ୍ୟ ଯେଉଁ ଆମର ଆର୍ଆଇ ଅମିନ ଏମାନେ ରହିଛନ୍ତି ତାଙ୍କର ମଧ୍ୟ ଏ ବିରାଟ ପ୍ଲାଟଫର୍ମରେ ଆଜି ଯେଭଳି ଭାବରେ ସେମାନଙ୍କୁ ପ୍ରଶିକ୍ଷଣ ଅର୍ଥାତ୍ ଇଏ କନଫରେନ୍ସ ଆଉ କର୍ମଶାଳା ଯେଉଁ କରାଯାଉଛି ଏହାର ଆବଶ୍ୟକତା ଥିବାରୁ ଆଜି ସରକାର ଗୋଟିଏ ବର୍ଷ ଭିତରେ ସମସ୍ତ ଅଧିକାରୀମାନଙ୍କୁ କର୍ମଶାଳା ମାଧ୍ୟମରେ ଆମ ସରକାରର ଆଭିମୁଖ୍ୟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଇଣ୍ଡଷ୍ଟ୍ରି ଆସିବ, ଜଳସେଚନ ହେବ, ମାଇନ୍ସ ଅପରେସନ୍ ହେବ ଏବଂ ରେଲ୍ ରୋଡ୍ ବିକାଶ କାମରେ ଲ୍ୟାଣ୍ଡ ଆକ୍ୱିଜିସନ୍ର ଆବଶ୍ୟକତା ଅଛି। ଇଏ ସବୁ କାମକୁ ଯଦି ତ୍ୱରାନ୍ୱିତ ଭାବରେ ଯଥା ସମୟରେ କରାଯିବ ତାହେଲେ ରାଜସ୍ୱ ବିଭାଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଧାର କରିକି ସମସ୍ତଙ୍କୁ ଏଥିରେ ଇଏ ସମ୍ମିଳନୀ ମାଧ୍ୟମରେ, ଏ ୱାର୍କସପ୍ ମାଧ୍ୟମରେ ଆହୁରି ଅଧିକ ସେମାନଙ୍କୁ ଚଳଚଞ୍ଚଳ କରାଇବା, ସେମାନଙ୍କୁ ସକ୍ରିୟ କରାଇବା, ଏ ଭୂମିକା ହେଉଛି ରାଜ୍ୟ ସରକାରଙ୍କର। ଯାହା ଆମେ କରୁଛୁ 2 ଦିନ ଧରିକି ଏ ସମ୍ମିଳନୀରେ ନିଶ୍ଚିତ ଭାବରେ ଏଠି ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିକରି ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ଏବଂ ଆବଶ୍ୟକ ହେଲେ ମୁଁ ନିଜେ ମଧ୍ୟ ପୁନର୍ବାର ଆସିକି ଟ୍ରେନିଂ ଆଉ ଏ କାର୍ଯ୍ୟକ୍ରମ କର୍ମଶାଳା କିଭଳି ଭାବରେ ସଫଳ ଦେବ ସେଥିପାଇଁ ଉପସ୍ଥିତ ରହିକରି ଏହାକୁ ସଫଳ କରିବା ପାଇଁ ପଡ଼ିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଭୂମିହୀନ ପରିବାରମାନଙ୍କ ପାଇଁ ଓଡ଼ିଶାର ମୋହନ ସରକାର ପୁଣି କଲେ ଏକ ବଡ଼ ଘୋଷଣା। ତେବେ ଏଣିକି ରାଜ୍ୟରେ ରହିବେନି କେହି ଭୂମିହୀନ।
ତେବେ 4 ଡିସିମିଲ୍ରୁ କମ୍ ଜମି ଥିଲେ ଏଣିକି ଆପଣମାନେ ଭୂମିହୀନରେ ଗଣାଯିବେ ଏବଂ ସରକାରଙ୍କ ତରଫରୁ ଆପଣମାନଙ୍କୁ 4 ଡିସିମିଲ୍ର ଜାଗା ଯୋଗାଇ ଦିଆଯିବ ଆପଣମାନଙ୍କର ଘର ପାଖାପାଖି ଅଞ୍ଚଳରେ। ତେବେ ପୂର୍ବରୁ ମଧ୍ୟ ଏହି ଭୂମିହୀନମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା ହୋଇଛି। ଯେମିତିକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଥିଲେ ଯେ 4 ଡିସିମିଲ୍ରୁ କମ୍ ଜମି ଥିଲେ ଭୂମିହୀନମାନଙ୍କୁ ଜାଗା ମିଳିବ। ତେବେ ଦେଖନ୍ତୁ ଆଜି ଏହି ଭୂମିହୀନ ପରିବାରମାନଙ୍କ ପାଇଁ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଭୂମିହୀନ ପରିବାରର ଲୋକମାନେ ଉପକୃତ ହେବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିନେବା ଯେ ଭୂମିହୀନମାନଙ୍କ ପାଇଁ ସରକାର ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ସେଇଟାକୁ କେବେ ଲାଗୁ କରିବା ପାଇଁ ଯାଉଛନ୍ତି। ତେବେ ଦେଖନ୍ତୁ ଖବରଟି ଯଦି ସିଧାସଳଖ ଭାବରେ ପଢ଼ିବା, 4 ଡିସିମିଲ୍ରୁ କମ୍ ଜମି ଥିଲେ ଭୂମିହୀନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମ ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ଏଣୁ ଆପଣ ସମସ୍ତ ଲୋକଙ୍କର ଅଭିଯୋଗ ଶୁଣନ୍ତୁ ଏବଂ ତାହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରନ୍ତୁ ବୋଲି ସମସ୍ତ ରାଜସ୍ୱ ବିଭାଗର ଆର୍ଆଇ ତଥା ତହସିଲଦାରମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେ ଯେଉଁ ଗ୍ରାମାଞ୍ଚଳର ନିରୀହ ଲୋକମାନେ ଜମିବାଡ଼ି ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି ସେମାନଙ୍କର ସମସ୍ୟାଟିକୁ ଜଲ୍ଦି ସମାଧାନ କରିବା ପାଇଁ ସରକାର ଉଭୟ ତହସିଲଦାର ଏବଂ ଆର୍ଆଇଙ୍କୁ ନିବେଦନ କରିଛନ୍ତି। ତେବେ ଆଜି ଲୋକସଭା ଭବନରେ ଏକ ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀ ବୈଠକ ବସିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସରକାର ଭୂମି ପ୍ରଶାସନକୁ ଆଧୁନିକ ଏବଂ ଲୋକାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାରେ କେହି ବି ଭୂମିହୀନ ରହିବେ ନାହିଁ। ଦେଖନ୍ତୁ ଏଇଟି ଆପଣମାନଙ୍କ ପାଇଁ ବଡ଼ ପଏଣ୍ଟ ଯେ ଓଡ଼ିଶାରେ କେହି ବି ଭୂମିହୀନ ଆପଣମାନଙ୍କର ରହିବେ ନାହିଁ। ଯେଉଁମାନଙ୍କର 4 ଡିସିମିଲ୍ରୁ କମ୍ ଜମି ଅଛି ସେମାନଙ୍କୁ ବି ଭୂମିହୀନ ଭାବରେ ଗଣା ହେବ ଏବଂ ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ଭାବେ ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦେଖନ୍ତୁ ଆପଣମାନଙ୍କର ଯଦି 4 ଡିସିମିଲ୍ରୁ କମ୍ ଜାଗା ଅଛି ସରକାର ବର୍ତ୍ତମାନ ଆପଣମାନଙ୍କୁ ଜାଗା ଯୋଗାଇ ଦେବେ। କିନ୍ତୁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ଭଲସେ ଶୁଣନ୍ତୁ। ଯଦି ଆପଣମାନଙ୍କର 4 ଡିସିମିଲ୍ରୁ କମ୍ ଜାଗା ରହିଛି ତେବେ ଆପଣମାନଙ୍କର ଧରାଯାଉ 2 ଡିସିମିଲ୍ କିମ୍ବା 3 ଡିସିମିଲ୍ ଜାଗା ଆପଣମାନଙ୍କର ରହିଛି, ସରକାର ଆପଣ ଜାଗାଟିକୁ ନେଇ ନେବେ। ସରକାରଙ୍କର ମନ ମୁତାବକ ଆପଣମାନଙ୍କର ଗୋଟିଏ ଜାଗାରେ ଆପଣମାନଙ୍କୁ 4 ଡିସିମିଲ୍ର ଆପଣମାନଙ୍କର ଜାଗାଟି ଯୋଗାଇ ଦେବେ। କିନ୍ତୁ ଆପଣମାନଙ୍କର ପୂର୍ବପୁରୁଷଙ୍କ ନାମରେ ଯେଉଁ 2 ଡିସିମିଲ୍ ଜାଗା ଥିବ କି 3 ଡିସିମିଲ୍ ଜାଗା ଥିବ, ଆପଣଙ୍କର ଯେତେ ବି ଜାଗା ଥିବ ସରକାର ସେଟାକୁ ଆପଣମାନଙ୍କ ଠାରୁ ନେଇଯିବେ ଏବଂ ସରକାର ଅଲଗା ଏକ ଜାଗାରେ ଆପଣମାନଙ୍କୁ 4 ଡିସିମିଲ୍ ଜାଗା ଦେବେ। ତେବେ ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେବେ ଲୋକଙ୍କ ସରକାର ହିସାବରେ ଲୋକ ଏବଂ ସରକାରଙ୍କର ବ୍ୟବଧାନ କମାଇବା ଦରକାର। ନ୍ୟାୟ ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆମ ସରକାର ଆସିବାର କିଛି ଦିନ ଭିତରେ ଏକ ବାତ୍ୟାର ସମ୍ମୁଖୀନ ହୋଇଥିଲୁ। ମୁଁ କହିବାକୁ ଚାହେଁ ଯେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ନେତୃତ୍ୱରେ ବାତ୍ୟା ଦାନାର ସଫଳ ମୁକାବିଲା କରାଯାଇଛି। ଜିରୋ କାଜୁଆଲିଟି ଅଭିଯାନକୁ ସାକାର କରିବା ପାଇଁ ପ୍ରାୟତଃ 8.1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏମିତି ଆପଣମାନଙ୍କର ଏହି ଭୂମିହୀନ ପରିବାରଙ୍କୁ ଆଗାମୀ 2 ମାସ ମଧ୍ୟରେ ଆପଣମାନଙ୍କର ଏହିସବୁ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଯେ ଆପଣମାନଙ୍କର ପୂର୍ବରୁ ବିଜେଡ଼ି ସରକାର ଅମଳରୁ ମଧ୍ୟ ଆପଣମାନଙ୍କର ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯିବ ମଧ୍ୟ କୁହାଯାଇଥିଲା, କେବଳ ଘୋଷଣାରେ ହିଁ ରହିଯାଇଥିଲା। ବହୁତ ଲୋକଙ୍କୁ ଜମି ପଟ୍ଟା ଯୋଗାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରକୃତ ବାସଯୋଗ୍ୟ ଭୂମି ମଧ୍ୟ ଯୋଗାଯାଇ ନାହିଁ, କେବଳ ପଟ୍ଟା ସରକାର ଆପଣମାନଙ୍କ ହାତରେ ଧରି ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ମୋହନ ସରକାର ଅଛନ୍ତି ଆପଣମାନଙ୍କ ପାଇଁ ସିଧାସଳଖ ଯେଉଁଦିନ ଆପଣମାନଙ୍କୁ ପଟ୍ଟା ଦେବେ ସେହିଦିନ ଆପଣମାନଙ୍କର ଜାଗାର ନାଁଟି ଆପଣମାନଙ୍କର ରେଜିଷ୍ଟ୍ରେସନ କରାଯିବ। ଯାହା କିଛି ଆପଣମାନଙ୍କ ପାଇଁ ବର୍ତ୍ତମାନ ଅପଡେଟ୍ ଥିଲା ଯେ ଆଉ କିଛି ଆପଣମାନଙ୍କୁ ଆର୍ଆଇ କିମ୍ବା ତହସିଲ ଅଫିସ୍ ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ବର୍ତ୍ତମାନ ସବୁକିଛି ଆପଣମାନେ ସୁରୁଖୁରୁ ଭାବରେ ଠିକ୍ଠାକ୍ ଭାବରେ ଆପଣମାନେ ନ୍ୟାୟ ପାଇବେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।